ଆରେ ଆହୁରି ବଢିବ। ଅପାରଗ ପୃଥିବୀର ନେତୃମଣ୍ଡଳୀ ଆପଣମାନଙ୍କୁ ଜରିଆରେ ଜଣେଇ ଦେବାକୁ ଚାହେଁ, ମୋଠୁ ଆସି ଦିଲ୍ଲୀରୁ 2 ଜଣ ସାମ୍ବାଦିକ ନେଇଛନ୍ତି। ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି, ନରେନ୍ଦ୍ର ମୋଦି 140 କୋଟି ଜନତାଙ୍କର ତମେ ହେଉଛ ପ୍ରତିନିଧି, ତମ ପାର୍ଟି ଖୋଲୁନି। ଅଏ ଚାଇନା ପ୍ରେସିଡେଣ୍ଟ, ମୁଁ ଭାବିଥିଲି ବାଘ ତମେ, ତମେ ଶୃଗାଳ ବି ନୁହଁ, ପିମ୍ପୁଡ଼ି। ଅଏ ପୁଟିନ ରଷିଆ ସଭାପତି ବଡ଼ ବଡ଼ କଥା କହୁଥିଲ, ତମେ ଜୋକ, ମାଂସ ନାହିଁ, ହାଡ଼ ନାହିଁ, ପୂଜ ନାହିଁ। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ଟ୍ରମ୍ପକୁ ଏତେ ଭୟ ପୃଥିବୀର ନେତାଙ୍କର। ଗୋଟେ ରାବଣର ଅତ୍ୟାଚାରୀର ଚରିତ୍ର ଲୋକ ହେଉଛି ଟ୍ରମ୍ପ। 7.5 ଲକ୍ଷ 8 ଲକ୍ଷକୁ ଜିଅନ୍ତାରେ ମାରି ସାରିଲାଣି। ରାଷ୍ଟ୍ରପତି ଗୁଡ଼ାଙ୍କୁ ଦେଶରୁ ଆଣି ଜେଲରେ ରଖିଲାଣି, ବୋବାଡ଼ କରି ଲୋକଙ୍କୁ ମାରିଲାଣି। ଦରଦାମ ବଢ଼ିଗଲାଣି, ଗ୍ୟାସ୍ ବଢ଼ିଲା, ପେଟ୍ରୋଲ ଡିଜେଲ ବଢ଼ିବ, ଦରଦାମ ବଢ଼ିବ। ଭୟଙ୍କର ପରିସ୍ଥିତି ପୃଥିବୀରେ ହେଲାଣି। କେହି ନାହିଁ ଟ୍ରମ୍ପକୁ ପଦେ କହିବା ପାଇଁ। ଅରେ ଅଲଜୁକ ରାଷ୍ଟ୍ରପତି ଚାଇନା, ଅରେ ବେହିଆ ରାଷ୍ଟ୍ରପତି ରୁଷ, ଅରେ ବେହିଆ ରାଷ୍ଟ୍ରପତି ଫ୍ରାନ୍ସ, ଇଟାଲୀ, ଜର୍ମାନ। ଏ ଅଲାଜୁକ ଜୋକ ନରେନ୍ଦ୍ର ମୋଦି ପାର୍ଟି ଖୋଲୁନି। ଗୋଟା ଲୋକ ଅନ୍ୟାୟ କରି ଯାଉଛି, ଲୋକଗୁଡ଼ା ମାରି ଯାଉଛି ଜବରଦସ୍ତ। କାହିଁ ଜାତିସଂଘ କରିଛ ବେ? ଭାଗ ବେ ଜାତିସଂଘ, ରହିବା ଉଚିତ ନୁହଁ। ଯଦି ବିପଦର ସଖା ନୁହଁ ଜାତିସଂଘ, କାହିଁ ରଖା ହେଇଛି ଜାତିସଂଘ? କାହାର ତ ପାର୍ଟି ଖୋଲୁନି, ଜଣକୁ ଭୟ କରି ରହିଛନ୍ତି। ଲଜ୍ଜା, ଲଜ୍ଜା।